ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କର ଆଉ ଏକ ଚିଠି। କିଛି ବି କରିକି ମୋତେ ଡିଭର୍ସ କରାଇଦିଅ। ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଆଉ ଏକ ଟ୍ୱିଷ୍ଟ। ମିଳିଲା ପତ୍ନୀ ବିଦ୍ୟାଭାରତୀଙ୍କ ଆଉ ଏକ ହାତଲେଖା ଚିଠି, ଯେଉଁଥିରେ ବିଦ୍ୟା ନିଜର ଭାବନାକୁ ଦୁଃଖରେ ପ୍ରକାଶ କରିଛନ୍ତି। ଲେଖିଛନ୍ତି କି କିଛି ବି କରିକି ଡିଭର୍ସ କରାଇଦିଅ, ପ୍ରଭୁ ତୁମ ପାଖରେ ଋଣୀ ରହିବି, ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି, ସାରା ଜୀବନ କିଛି ବି କରିବି, ଡିଭର୍ସ କରାଇଦିଅ, ଏମିତି ମଣିଷ ମୋ ଜୀବନରେ ମୁଁ ଦେଖିନାହିଁ। ଏତେ ଦୁଃଖରେ କହିଲି ଆଖି ଲୁହ ବି ଗଡ଼ୁଛି, ଏମିତି ବହୁତ କୁହବରା ଶବ୍ଦରେ ବିଦ୍ୟା ନିଜର ମନ କଥା ଲେଖିଛନ୍ତି। ଚିଠିରେ ଏପରି କିଛି କଥା ମଧ୍ୟ ଲେଖା ଅଛି ଯାହା ସାଧାରଣରେ କହିହେବ ନାହିଁ, ବେଶ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମଧ୍ୟ ଲେଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାମୀ ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କର କି ମାତ୍ରାରେ ଘୃଣାଭାବ ରହିଥିଲା। ସେହିପରି April 1 ଆଉ 2 April ଇଂରାଜୀରେ ହ୍ୟାଟ୍ ଲେଖି ମଧ୍ୟ ନିଜର ମନ କଥା ଉଗାଳିଥିଲେ। ଚିଠିରେ ଗାରକାଟି ମଧ୍ୟ ହ୍ୟାଟ୍ ଲେଖିଛନ୍ତି। ଗତ ମଙ୍ଗଳବାର ଦିନ ମଧ୍ୟ ଏପରି ଏକ ଚିଠି ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଥିଲା, ଯେଉଁଥିରେ ବିଦ୍ୟା ତାଙ୍କର ମନ କଥାକୁ ବେଶ୍ ଦୁଃଖ ସହକାରେ ପ୍ରକାଶ କରିଥିଲେ। ପୃଥିବୀରେ ମୁଁ ତୁମକୁ ସବୁଠାରୁ ଅଧିକ ଘୃଣା କରେ, ହେ ପ୍ରଭୁ ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ, କେମିତି ଆଉ 3 ଦିନ କଟିବ, 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବି ବୋଲି ଚିଠିରେ ଲେଖା ହୋଇଥିଲା। ମୁଁ ଏହି ଲୋକକୁ ସବୁଠାରୁ ଅଧିକ ଘୃଣା କରେ, ମୋ ନାଁକୁ ଏହି ଲୋକ ସହ ଯୋଡ଼ିବାକୁ ମଧ୍ୟ ମୋତେ ଖରାପ ଲାଗୁଛି, ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜୀବନ ନଷ୍ଟ କରିଦିଏ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ଜୀବନ ସାରା ପାଇଁ କଷ୍ଟ ଦେଖିପାରିବିନି, ମୁଁ କାହାର କେବେ କ୍ଷତି କରିନି, କେବେ କାହାର କ୍ଷତି କେବେ ଚାହିଁନି ବୋଲି ଚିଠିରେ ଲେଖା ହୋଇଥିଲା। ନିଶ୍ଚିତ ଭାବରେ ପ୍ରଥମ ଚିଠି ଆଉ ଦ୍ୱିତୀୟ ଚିଠି ଆପଣ କମ୍ପେୟାର କରିପାରୁଥିବେ, କେମିତି ସେ ଦୁଃଖରେ ଲେଖିଛନ୍ତି, ତା ସହିତ ଏମିତି ଗାଳି ଦେଇଛନ୍ତି ଯାହା ସାଧାରଣରେ କହିବା ବି ଅସମ୍ଭବ, ଯେଉଁଠି ବହୁତ ଅସଭ୍ୟ ଭାଷାରେ ସିଏ ପ୍ରୟୋଗ କରିଛନ୍ତି। ନିଶ୍ଚିତ ଭାବରେ ଏ ଚିଠିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ସେ କେତେ ଘୃଣା କରୁଥିଲେ ସୌମ୍ୟଙ୍କୁ। ଯାହା ବର୍ତ୍ତମାନ ତଦନ୍ତକାରୀ ଟିମ୍ ହାତରେ ପଡ଼ିଛି, ନିଶ୍ଚିତ ଭାବରେ ଆଗକୁ ଆହୁରି ବହୁତ କିଛି ଖୁଲାସା ହେବ ବୋଲି ଆଶା କରାଯାଉଛି, ଆହୁରି ମଧ୍ୟ ତଦନ୍ତ ଷ୍ଟ୍ରଙ୍ଗ ହେଲେ ବହୁତ କିଛି କ୍ଷୀୟ ବାହାରିବ ବୋଲି ଆଶା କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ଏହି ସେକେଣ୍ଡ ଚିଠି ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।